Let's go. କଣ ଗଦା ନା ତ ବିଲ କାମ ସବୁ ସରିଲାଣି ତ? ନା ରେ ବିଲ କାମ ତାର ସରିନି। ତୋର କଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯେ ବୁଲୁଛୁ ତ? ମୁଁ ତ ଏ ବାହାଘର ସିଜନ ଚାଲିଛି କଣ କରିବି, ବିଲ କାମ ଆରମ୍ଭ କରିନି ମୂଳରୁ ଆଉ। ତୁ ତ ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚିକଣକି ବୁଲୁଛୁ ଯେମିତି ଲାଗୁଛୁ ତୋର ବାହାଘରଟା ଆଉଥରେ ହବ। ବେକାରିଆ ଲୋକଟା ଗୋଟେ ଦେଖିଛୁ ନା କଥା ତୋର ଫଳ ଫଳ ହେଲାଣି ଆରମ୍ଭ ହେଲାଣି। ଖରା ଦିନିଆ ଧାନ ଗୁଡାକ କାଟିଲା ପରେ ଆରେ ପରିବା ହେଲା ଆରେ ପରିବା ରେ ବୋ କେନ ଦୁର୍ବଳରୁ ପେଲି ହଉଛି ରେ ଏମିତି ଘୁମେଇ ଦେଶ କୁକୁଡା ରକମ ଚାଲୁଛି। କଣ କରିବା ଯେ ଭାଇ, କାଲି ଯାଇଥିଲି ଯେ ଆମ ଶଳା ବାହାଘରକୁ। ସେ ଶଳା ଏ ଗରମ ଦିନେ ଯୋଉ ବାହାଘର ହଉଛି ଭାଇ କଣ 4 ଦିନ ହେଲା 3 ଦିନ ହେଲା ଯୋଉ ଝାଡା ମାଉସ ପେଲି ଖାଇ ଦେଇଥିବ। ଶଳା ବାହାଘର ପରା ରେ, ଶଳା ବାହାଘର ରେ କଥା କହିଲା ବୁଝେ। ଅଧିକା ମାଂସ ଗୁଡା ଖାଇ ଦେଇଛନ୍ତି ପୁରା ଆଣ୍ଟିକି ଖାଇଥିବୁ ନା। ଆରେ ଭାଇ ଝାଡା କୋଉଟା ପାଣି କୋଉଟା କିଛି ଜଣା ପଡିବନି, ଏଭଳିଆ ଝାଡା। ଏ ଖରା ସିଜନ ରେ କରିବା କଥା କି ବାହାଘର? ନାଇଁ ସେଟା ଅବଶ୍ୟ ଭୁଲ। ଏଟା ଆମେ ଗୋଟେ ଷ୍ଟ୍ରାଇକ୍ ଫ୍ରାଇକ୍ କରିବା ୟା ପରେ ଯେ ଖରା ଦିନିଆ ବାହାଘର ଟୋଟାଲ ବନ୍ଦ କରିଦିଅ। କରିବେ ନା? ସରକାର ଲେଖି ଦେଲେ ହବ ଆଉ। ଲେଖିଲା ଖରା ଦିନ ବାହାଘର ରଖନ। ଇଏ ନିଜେ କହୁଛି ଖରା ଦିନିଆ ବାହାଘର ବନ୍ଦ କର, ନିଜର ବାହାଘରଟା ଖରା ଦିନ ରହିଛି ତାପରେ କହୁଛି ଖରା ଦିନିଆ ବାହାଘର ବନ୍ଦ କର। ଆମେ ପରା ସେଇ ଖରା ଦିନେ ବାହା ହେଇଥିଲୁ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ସେଇ ଟିକେ ଟିକେ ଭିତରେ ନୁଚେଇଲା ଭଳିଆ ଖାଇକିରି ସେଇ ଝାଡା ହେଇକି ପଡିଥିଲୁ। ଆଉ ପ୍ରଫୁଲ୍ଲ ଭାଇ କଣ କହିବେ, ତାଙ୍କେ ତ ଶଳାର ବାହାଘର ଯାଇଥିଲେ, ବହୁତ ଗୁଡିଏ ମୌକା ମିଳିଛି ଯାହା କେପି ଦେଇଛନ୍ତି ଆଉ ତାକୁ ସମ୍ଭାଳି ପାରୁନାହାନ୍ତି। ନା ତାପରେ ଖରା ଦିନର ମେନ୍ ପ୍ରୋବ୍ଲେମ ଟା ହଉଛି କିଛି ନା ତେଲ ମସଲା ବେଜାଇ ପକଉଛି। ସେଇଟା ତ ମେନ୍ କଥା ସେଇଟା ବଡ ତେଲ ମସଲା ପକଉଛି। ଆଚ୍ଛା ତୁ ତେଲ ଗୁଡା ଉପରେ ଛାଣିକି ଘରକୁ ନେଇ ଆଲୁନି ତା ରୋଷେଇ କରିଥାନ୍ତୁ। ଆରେ ଭାଇ ଏ ତେଲ ମସଲା କଥା ଛାଡେ, ଯୋଉ ଡିଜେ ଫିଜେ ବଜଉଛନ୍ତି ଆଜିକାଲି ସେ ଡିଜେ ଗୁଡାକ ବଜେଇଲେ ଯୋଉ ଭଳିଆ ଅବସ୍ଥା ସୃଷ୍ଟି ହଉଛି ଆଉ କଣ ନା ଭାଇ। ସେଇଟା ମାତ୍ର ଠିକ କଥା କହିଛି। ତା ପାଇଁ କଣ ଗୋଟେ ପଦକ୍ଷେପ ନେବା କଥା। ପଦକ୍ଷେପ ନ ବଦଲେ ଗୋଡ ଉଠିବନି। ଗୋଡ ଉଠିବନି ଏମିତି ଖାଲି ଡିଜେ ବଜେଇଲେ ଯାଇକି ବାହାଘର ହବ। ଡିଜେ ବଜେଇଲେ ଯାଇକି ବର ବାଇତେ ଯିବ ନହେଲେ ବାଇତେ ଯିବନି ଅଧା ବାଟରୁ ଘୁରି ହେବ ନା। ଯାହା ଦେଖି ଗୋଟେ ଛୁଆ ପିଲା ଯେମିତି ନ ହବ ଡିଜେ ନ ବଜେଇଲେ ଇଏ କଥା ଭାଇ ନା ବି ଆହୁରି ଗୋଟେ କହୁଛୁ ଡିଜେ ନ ବଜେଇଲେ କେଡେ ଛୁଆ ହବନି ତା ମୁଣ୍ଡ ପୁରା। ଆରେ ଶୁଣ ପଇସା ଦେଇକି ଆଣିଥିବ ଡିଜେ ଟା ବଜେଇବନି କଣ ଆଉ ସାଇଲେନ୍ସ କରିବ ନା ରେଡିଓ ରକମ ବଜେଇବ। ପଇସା ଦେଇକି ଆଣିଲା ବୋଲି ସାଇ ପଡିଶାର ନେଇକି ଯିବୁ। ଡିଜେ ବଜେଇଲେ କଣ ବାହାଘର ହବ? ଆଉ ଗୋଟେ ଦିନ ମୁଁ ବାହା ହଉଛି ହେଲେ ମୁଁ ଡିଜେ ବଜେଇବିନି। ମୋ କଥାଟା ବୁଝୁଛି, ତୁ ରାଗୁଛୁ କିଛି ନାଇଁ ମୋର କଥାଟା ବୁଝ। ଦେଖ ସରକାର କହୁଛୁ ଡିଜେ ବଜେଇଲେ ସାଉଣ୍ଡ ପଲ୍ୟୁସନ ହଉଛି, ଜୋରସୋର ବାଜୁ କିଏ ଛୁଆର ମାଟ୍ରିକ ପରୀକ୍ଷା ଥିବ, କାହା ଘର ବୁଢା ହଡା ଲୋକ ଗୁଡା ଥିବେ, ବୁଢୀ ଗୁଡା ଥିବେ, ଡିଜେ ବାଜିଲେ ତାଙ୍କର କଲେଜଟା ପଦାକୁ ହଠାତ୍ ପଳେଇ ଆସିବ ପୁରା ଡାଇରେକ୍ଟ। ଏବେ ଏଇ ରିସେଣ୍ଟ ଉଛୁଣ ଗୋଟେ ତାର ପୁଅଟା ବାହା ହେଇତେ ବାହାରୁଛୁ, ଡିଜେଟା ବାଜିଲା ତାର ବାପାଟା ଠକି ଚାଲିଗଲା। ଆରେ ଭାଇ ନା ଗର୍ଭବତୀ ସ୍ତ୍ରୀ ହେଇଥିବ ଛୁଆ ଜନ୍ମ ହେଇଯିବ। ମେନ୍ କଥା ହଉଛି ସେଟା। ତ ଯୁଦୁର ମୋର କହିବା କଥା ସରକାର ଯେ କହୁଛି ନା ଡିଜେ ବଜେଇବନି, ଯୁଦୁର ବଜେଇବ ସାଉଣ୍ଡ କମ ଦେଇକି ବଜେଇବ, ରେଡିଓ ରକମ ବଜେଇ ଯାଅ। ନଚେତ ଗୋଟେ କାମ କର, ମୋବାଇଲ ର ଯେମିତି ଇୟରଫୋନ ଗେଞ୍ଜୁଛ କାନର ସେମିତି ଗୋଟେ କାନର ବଜେଇକି ତାପରେ ଯେମିତି ନାଚୁଛ ନାଚ, ଡିଜେ ବଜେଇବନି। ମେନ୍ କଥାଟା କିଛି କଣା ପଡିବେ, ଯୁଦୁର ଗୋଟେ ନିୟମ ସରକାର କରିଦିଅନ୍ତା ଯେ ତମର ଡିଜେ ବଜେଇକି ଯାଅ, ଯାହା ବଜେଇକି ଯାଉଛୁ ଯାଅ, ଯାହା ଘରକୁ ସାଉଣ୍ଡ ଶୁଣାଯିବ ସେ ଡିଜେ ସାଉଣ୍ଡ ସେ ଲୋକ ଗୁଡା ଭୋଜି ଖାଇତେ ଆଇବେ। ଗୋଟେ ବଢିଆ କଥା। ଆଉ ଆଇବେନି ଟୋଟାଲ ଆଉ ଡିଜେ ବଜେଇବେନି। ଆଉ ଡିଜେ ଡିଜେ ଯେଡେ ବାଜି କଥା ଭାଇ ଗୋଟେ କଥା କହ, ଡିଜେ ବାଜି ଏମିତି କଲା ସାଇ ପଡିଶା ଲୋକ ଶୁଣିଲେ ଖାଇତେ ପଳେଇ ଆସିବେ। ତୁ କେତେ ଜଣକା ନେଇ ରୋଷେଇ କରିଥିବୁ? ଯେତିକି କରିଥିବ ତାଠୁ ତ ଅଧିକ ହେଇଯିବ ଆଉ। ପୁରା ଗୋଟେ ଥର ଲୋକ ପୁରା ସାଇଜ ହେଇଯିବ ଏକାଥର। ସେଥିପାଇଁ ମୋର କହିବା କଥା ଗରମ ଦିନ ତେଲ ମସଲା ଦେଇକି ଟିକେ କମ ଟିକେ ଦେଇକି ରୋଷେଇ କର, ଡିଜେ ଟାକୁ ଟିକେ କମ ସାଉଣ୍ଡ ର ବଜାଅ। ଯଦି ତମର ଅତି ଆନନ୍ଦ ପାଉଛ କମ ସାଉଣ୍ଡ ର ବଜାଅ, ନଚେତ ଟୋଟାଲ ବଜାଅନି। ଆମର ଦେଶିଆ ବାଜା କିଛି ନାହିଁ, ତ ଗୋଟେ ଯୋଡି ଛଙ୍କ ବଜେଇକି ଯାଅ। ସବୁଠୁ ମଉରୀ ବଢିଆ ବଜା ଆଗେ ଚୈତୁ ଗୋଡା ଯୋଡି ମୌରୀ ଏ ସବୁ ଜିନିଷ ଥିଲା, ଆନନ୍ଦ ଥିଲା। ନାଟ ଗୀତ ଭିତରେ ଆମର ସବୁ ପିଲାମାନେ ବାହାରି ନାହାନ୍ତି କି ଭାଇନା, ଏ ଟୋକା ପିଲାମାନେ ମଦ ଡିଜେ ହେଲେ ବାଟ ଚାଲିବେ ଆଉ। ତୁ ବିଶ୍ୱାସ କରିବୁନି ଭାଇ, ଏଇ ଯେ ବାହାଘର କଥା କହିଲୁ, ଯେଟା ଝାଡା କଥା କହିଲୁ, କୁହୁର ଖାଇବେ ଯାଇକି ବାହାଘର ୟାର ଶଳା ବାହାଘର ଯାଇକି ସେଠି ମୋର ଏଇ 2 ଦିନ ପରେ ଶାଳୀ ବାହାଘର ଅଛି, ମୁଁ ମାତ୍ର ଯିବିନି। ଜୋଇଁ ଯାଇଛି ଶ୍ୱଶୁର ଘରକୁ, ମାନେ ଟ୍ରିଟମେଣ୍ଟ ଟିକେ ଅଲଗା ହବ ନା। ରେଣ୍ଡମ ଖାଇତେ ଦେବେ, ରେଣ୍ଡମ ଖାଇ ସାରିଲା ପରେ ପାହାନ୍ତିଆ ତତେ ଝାଡାଟା ଲାଗିବ, ସିଆଡେ ଯିବୁ। ଆଜକି ଗୋଟେ ଲାଟ୍ରିନ୍ କବାଟ ବାଡେଇଲା ବେଳକୁ ତା ଭିତରେ ଆଉ ଗୋଟେ କିଏ ଥିବ।
ତୁ ଆସିକି ପଦାକୁ ଝାଡ଼ା ମାନେ ତୁ ବିଶ୍ୱାସ କରିବୁନି ମୋର ଶଳା ବାହାଘରକୁ ଯାଇଥିଲି ୟା ପୂର୍ବରୁ ରାସ୍ତାରେ ଦେଖିଲା ବେଳକୁ ଗେଣ୍ଡୁ ଫୁଲ ସକାଳକୁ ଫୁଟେଇ ଦେଇଛନ୍ତି ପୁରା ପୁରା ଫୁଟେଇଛି ଏମିତି ଲୋକ ରାସ୍ତାରେ ଆସିକି ଝାଡ଼ା ବସୁଛନ୍ତି କାହାର ଚକୁଳି ପିଠା ରକମ ହେଇଛି କାହାର ସେ ବିରି ବରା ରକମ ହେଇଛି କାହାର କଟକି ପୁଟଳ ରକମ ହେଇଛି ହଁ ରେ ହରି ଭାଇ ବିଶ୍ୱାସ କର ସବୁ ଦେଖାଯାଉଛି କାହାର ମାନେ ଚିକେନ କିଏ ଆଣ୍ଟିକି ଖାଇ ଦେଇଛି ଗିଳି ଦେଇଛି ଡାଇରେକ୍ଟ ହାଡ଼ ବାହାରି ଯାଇଛି ପୁରା ଆଚ୍ଛା ଭାଇନା ଏ ବାହାଘରରେ ଡିଜେ ଆଉ ମଦ ବନ୍ଦ କଲେ ଚଳିବ ନା ନାଇଁ? ସେଇଟା ମୁଁ କହୁଛୁ ମଦଟା ସେ ଯେ ଝାଡ଼ା ଯିଏ ଯାଇଛନ୍ତି ଲୋକ ଗୁଡା ଯୋଉଟା ମଦ ଖାଇଛନ୍ତି ତାଙ୍କର ଝାଡ଼ା ରକମ ବି ଗନ୍ଧ ହଉନି ମଦ ରକମ ନେଇ ଆସୁଛୁ ମଦ ପିଇଲେ ଖାଲି କିଛି ବାହାଘର ହବ ନା ମଦ ପିଇଲେ ଦୁନିଆ ଗଣ୍ଡଗୋଳ ହଉଛି ମଦ ପିଇଲେ ସେମିତି କରିବା କଥା ନା ଆରେ ଗୋଟେ ଖୁସି ଆଚର ତମର ବାହାଘରଟା ହଉଛି ହଁ ଖୁସିର ଯିବ ବାହାଘରଟା ହବ ମଜାମସ୍ତି କଲ ଗୁଡା ନାଚ ଫାଚ କଲ ଆଇଲ ଏ ନା ମଦ ପିଇକି ଉତ୍ପାତ ହାଇ କନିଆ ଘର ଯାଇକି ଉତ୍ପାତ ତୋର ବାହାଘର ତ ହେଇଥିଲା ସେମିତି ଆଉ ମୁଣ୍ଡଟା ଟୁଙ୍ଗୁରୁଛି କିସ ସବୁ ବନ୍ଦ କେମିତି କରିବା ବନ୍ଦ ହବ ଆମେ ଆରେ ଆମେ ଚାଇଲେ ବନ୍ଦ ହବ ଧର ମୋର ବାହାଘର ମୁଁ କହିବି ନା ଆମର ଡିଜେ ଟୋଟାଲ କରିବିନି ମୋର ହାଇ ବାଣ ଫୁଟେଇବିନି ହବ ନା ହବନି ମୁଁ ଟୋଟାଲ ମଦ କାହାକୁ ଦେବିନି ହବ ନା ହବନି ଆମେ ଚାହିଁଲେ ହବ ଖାଲି ସରକାର ନିୟମ କନେ ସରକାର ନିୟମଟା କେତେ ଜଣ ମାନୁଛି କନେ ଆମେ ଯଦି ମାନିବା ତାହେଲେ ସିନା ହେଟା ନିୟମର ନିୟମ ହବ ତା ମାନେ ତମେ କହୁଛ ସଚେତନ ହେଲେ ସବୁ ସମସ୍ୟା ସମାଧାନ ହବ ସେମିତି ନା ଡିଜେ ପିଜେ ଟୋଟାଲ ବଜେଇବନି ଆମେ ଯଦି 4 ଜଣ ଆମେ ସଚେତନ ହେଲେ ଆମେ 40 ଜଣ ସଚେତନ କରିଲା ଭଳି ଗୋଟେ ଲକ୍ଷ୍ୟ ଆଉ କଣ ସେଇ ହେଲା କଥା ଚାଲ ରେ ଯିବା ଚାଲ ରେ ସେଟା ବିଲ ବିଲ କାମ ଗୁଡା ଅଛି ଚାଲ ତୁ ଚାଲ ଜଡା ଯିବୁ ପୁରା ରେ ମେଡିକାଲ ଯିବା ତୁ ଯା ତୋର ଧର ଟିପି ଖୋଲି ଯାଇଛି ଦେହକୁ ଟିକେ ଦେଖା ଚାହାଁ କର ଭଲ ଭାବେ ଦେଖା ଚାହାଁ କର।